ଗାଡ଼ି ଚଲାଉଥିଲା କାର, ସେ ଘରେ ବସିଥିଲା ଆଉ ଧକ୍କା କରିଦେଲା ଆମ ପୁଅ ଆଉ ପୁଅ ଆଉ ଝିଅଟା କ୍ୟାମ୍ପ ପୁଅ କଥା କହିଲେ ନାହିଁ କାନ୍ଦ ନାହିଁ ନାହିଁ। ରାତି ପାହିଲେ ଏଠି ପେଟ ପାଇଁ ନାଟ। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, କଥା କହୁ କହୁ ଆଖିରୁ ଲୁହ ଝରି ଆସୁଛି, ଛାତିର କୋହ ପଦାକୁ ବାହାରି ଆସୁଛି। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ରୁହନ୍ତି ଚିତ୍ତରଞ୍ଜନ ସାହୁ। ବୟସ 60 ପାର କଲାଣି, କାନକୁ ଆଉ ଭଲ କରି ଶୁଭୁନି। ହେଲେ ଧୁ ଧୁ ଖରାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ପାଲଖଣ୍ଡେ ପକାଇ ବିକ୍ରି କରୁଛନ୍ତି କାକୁଡ଼ି ତରଭୁଜ। ରୋଗିଣା ଶରୀରରେ କାମ କରିବାକୁ ଆଉ ବଳ ପାଉନି, କିନ୍ତୁ ହାତ ଯାକେ ବସିଲେ ଘର ଚଳିବ କେମିତି, ଝିଅକୁ ବାହା ଦେବେ କେମିତି। ଏକମାତ୍ର ବଢ଼ିଲା ରୋଜଗାରିଆ ପୁଅ ଥିଲା, ଯେ 3 ବର୍ଷ ହେଲାଣି ଦୁର୍ଘଟଣାରେ ପୁଅକୁ ହାରିସାରିଲେଣି। ସେ କଥାପଦକ କହୁ କହୁ ତାଙ୍କ ଆଖିରୁ ଲୁହ ଆପଣା ଯାଏଁ ଝରି ଆସୁଛି। ପରିଣତ ବୟସରେ ଦୈବ ଏତେ ଦୁଃଖ ଦେବାକୁ ଥିଲା? ବାବୁନୁ ବାବୁ ଗୋଟେ କାର୍ଡ କରିଦେଇଛନ୍ତି, ଚାଉଳ ପତ୍ର ଚାଉଳ ମାଉସୀକି ମିଳୁଛି ନା ଖାଲି ତମକୁ ମିଳୁଛି? ଆଜ୍ଞା ଘର ମିଳିଲାଣି? ଘର ମିଳିନି ଆଜ୍ଞା, କହୁଛନ୍ତି ମିଳିବ। ହଁ ଆଉ କାକା ଏ ଯେଉଁ ଖାତାରେ ଏଇ କବାଟରେ ବୋର୍ଡ ମରା ହେଇଛି। ଆପଣ ତ ଇଏ ଦୁଇଟା କ'ଣ ତରଭୁଜ କାକୁଡ଼ି ବିକୁଛନ୍ତି, ଝିଅ ବାହାଘର କେମିତି କରିବେ କ'ଣ ଚିନ୍ତା? ଆଜ୍ଞା ଯାହା ହବ ଆଉ କ'ଣ କରିବା, ଆଉ ବସିଲାଠୁ ଭଲ ଲାଗୁନି ଘରେ ବସିଲାଠୁ, ଆଉ ଯାହା ବିକୁଛି ଆଉ। ଏତେ ଖରାରେ ଏତେ ଝାଞ୍ଚ? ହଁ ଖରା ହଉ ଆଜ୍ଞା, ଆଉ ଖରା ହେଲେ ଦୁଇ ପଇସା ମିଳିବ କାହିଁକି। ତାଙ୍କ ଭଳି ନୟାଗଡ଼ର ମାଟିଆ ପରିଡ଼ା ଭାଇ ଭଗାରି ସାଜିବାରୁ ଘରଦ୍ୱାର ହରାଇଲେ, ପୁଅ ଭୁବନେଶ୍ୱରରେ କାମ କରୁଥିବାରୁ ବୁଢ଼ା ବାପା ମା' ବି ରାଜଧାନୀ ଚାଲିଆସିଲେ, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ପାଇଲେନି ବୋଲି କ୍ୟାପିଟାଲ ହସ୍ପିଟାଲର ବାରଣ୍ଡାରେ 3 ବର୍ଷ କାଟିଲେ। ଏବେ ସ୍ତ୍ରୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ, ହସ୍ପିଟାଲ ସିକ୍ୟୁରିଟି ତଡ଼ିଦେବାରୁ ପରଘର ଦୁଆରେ ଆଶ୍ରୟ ନେଇଛନ୍ତି। ପୁଅ ତାଙ୍କର ରୋଜଗାର ଅନୁସନ୍ଧାନରେ କେରଳ ଯିବା ପରେ ବୁଢ଼ା ବାପା ରୋଗିଣା ସ୍ତ୍ରୀକୁ ଔଷଧ ଟିକେ ଦେବା ପାଇଁ ଜୀବନ ସହ ସଂଘର୍ଷ କରୁଛି। ଏଇଠି ଆସିକି ହସ୍ପିଟାଲ ଭିତରେ ରହିଲି, 3 ବର୍ଷ ରହିଲି ଭିତରେ ହସ୍ପିଟାଲ ବାଲା ଜାଣିଲେ ଯେ ନୟାଗଡ଼ର ବଡ଼ ପଣସର ଗୋଟେ ପରିବାର ଆସିକି 3 ବର୍ଷ ହେଲା ରହିଲାଣି ଏ ଭିତରେ, ତୁମେ କେମିତି ଜାଣୁନ, ଷ୍ଟାଫରେ ଲାଗିଲେ ବଜ ବଜ, ଏଠୁ ଆମେ ବାହାର କରିଦେଲେ, ଘର ଭଡ଼ା କରିକି ରହିଗଲୁ 2 ବର୍ଷ। କରୋନା ପଡ଼ିଗଲା, କରୋନାରୁ ପଡ଼ିଗଲୁ ଘରେ, ପୁଣି ଏଇ ଲାଟ୍ରିନ୍ ଘରେ ପାଇଖାନା ପକାଇ ନଥିଲୁ ତ, ଏଇ ଘରେ ରହିଲୁ ଆଉ କ'ଣ କରିବୁ, ନୟାଗଡ଼ ଘର ହବ ନା ବର୍ତ୍ତମାନ। ହଁ ବର୍ତ୍ତମାନ ବି ପାଇଖାନା ଘରେ ଆମେ ରହିଛୁ ତ, ଏଇଠି ଅଛି, ତାକୁ ଆଣିଛି ହେରି, ସେ ଯିବା ଆସିବା କରୁଛି। 35 KG ଚାଉଳ ମିଳୁଛି, କେବଳ ଚାଉଳକୁ ଭରସା କରିକି ଆମେ ରହିଛୁ, ନହେଲେ ବେପାର ହେବାର କିଛି ନାହିଁ। ଏଠି ମୁଁ ଆଇଛି, 8 ଦିନ ହେଲା ଲୋକସାନ ହେଲା, ଏବେ ଆଜି ଏଇଠି ଆଣିଛି, ଏଇ ଲୋକସାନ ରହିଛି ବହିଛି, କିନ୍ତୁ ଲୋକସାନ ଖାଲି। ତାତି ପବନରେ କାନ ମୁଣ୍ଡ ଝାଇ ମାରିଯାଉଛି, ସୁସ୍ଥ ଲୋକ ବି ଘରୁ ବାହାରିବାକୁ ଡରୁଛି। ହେଲେ ପେଟର ଭୋକ ଏହି 2 ବୃଦ୍ଧଙ୍କୁ ଘରୁ ପାଦ କାଢ଼ିବାକୁ ବାଧ୍ୟ କରିଛି, କାରଣ ଏମାନଙ୍କର ବୟସ ଯେତିକି ବଢ଼ୁଛି ଜୀବନ ସଂଗ୍ରାମରେ ସଂଘର୍ଷ ସେତିକି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।